এটা হচ্ছে পালভূত। এটার কাম হচ্ছে মানে যেন চাষ চাষ করা হয়েছে, চাষ করা থেকে যেন গায়ে গরু বলদ মাকড় দ্বারা যেন আসলে যেন খাই দেব সবুলে তো আমি বাড়ি জুগি নি পারু। ସେଥିର କାଜେ ତାର ଉପାୟ ହଉଛେ ପାଲଭୂତ କାଁ କରବା, ସେଟା ଯଦି ଇ ପ୍ରକାର ଖାଡ଼ା ହେଇଥିବା ଏଇଟା ହେଇଗଲା ରେଡ଼ି ହେଇଗଲା ପାଲଭୂତ। ଆଉ ଗୋଟେ ବି ତିଆରି ହେଇଛେ ସେଇଠି ସେନା ବି ଯିମା। ଇ ପାଲଭୂତ ଏଇଟା କାଁ କରବା, ଯେତିକି ଗାଁ ଗୋରୁ ଗୁରା ଆଇବେ ଏଇଟା ଦେଖ, ଏଇଟା ଗାଁ ଗୋରୁ ଗୁରା ଆଇବାର ରାସ୍ତା ଏ ରାସ୍ତା ମାନଙ୍କୁ ଗାଁ ଗୋରୁ ଆଇଲେ ଏଇଟାକେ ଦେଖବେ ଆଉ ଜଣେ କିଏ ଖାଡ଼ା ହେଇଛେ କହିବେ ଆଉ ତବେ ଫେର୍ ଭାବିବେ ଏଇଟା ହଉଛି ପାଲଭୂତ। ଢୋକା ପବନ ଆଇଲେ ବି ଏ ବାଡ଼ି ଇ ପ୍ରକାର ଖୋଲୁଥିବା ଦେଖିପାରୁଥିବ କିଏ ଗୋଟେ ଖାଡ଼ା ହେଇଛେ, କିଏ ଗୋଟେ ଖାଡ଼ା ହେଇଛେ ବୋଲିକିରି ଦିଶୁଛେ, କିନ୍ତୁ ଏଇଟା କେହି ଖଡ଼ା ନି ହେ, ଏଇଟା ଆମର ସେଇ ପାଲଭୂତ ନଏ। ଇ ରାସ୍ତା ଦେଇକିରି ଡେଗି ପଲେଇ ଆସନ୍, ଇ ରାସ୍ତା ଦେଇକିରି ଡେଗି ପଲେଇ ଆସନ୍ ବୋଲେ ହଁ ପାଲଭୂତକେ ଦେખાମୁ। ଏ ଦେଖି ପାଲଭୂତର ମୁହଁ ଦେଖିପାରୁଛ, ଏଇଟା ହଉଛନ୍ ଆମର ପାଲଭୂତ। ଛୋଟାଟେ ଧରିକିରି ପୁରା ବାଡ଼ିଟେ ଧରିକିରି ଖଡ଼ା ହେଇଛନ୍। ଏଇଟା ଆମର ପେଟ ପିନ୍ଧା ପାଲଭୂତ ଆମର। ବାସ୍ ଦେଖିପାରୁଛ, ଏଇଟାକେ ଦେଖିଲେ ଅଟୋମେଟିକ୍ ବେଟା ଗାଏ ଗୋରୁ ଗୁରା ଛେପତେଲ୍ ପଲାବେ। ଏତେ ସବୁ ଚାଷ ବେକାର କରି ଦେଉଛନ୍, ଏଇଟା ସବୁ ଗାଏ ଗୋରୁ ଗୁରା ଖାଇ ଦେଇଥିଲେ, ସେଥିର୍ଲାଗି ବଞ୍ଚବାର୍ ଲାଗି ପାଲଭୂତ ତିଆରି। ତମେ ବି ତମର ବେର୍ ମାନଙ୍କୁ ପାଲଭୂତ ତିଆରି କର।